ପୁଣି ମାଓ ଭୟରେ ଦୁଇଟି ପରିବାର ଛାଡ଼ିଲେ ଭିଟାମାଟି। ମାଲକାନଗିରି ଜିଲ୍ଲା ବିଛିନା ଅଞ୍ଚଳରେ ଆଲିମପଡ଼ାରେ ଦେଖିବାକୁ ମିଳିଛି ଏହି ଘଟଣା। ମାଓ ଭୟରେ ଏହି ଦୁଇ ପରିବାର ଗ୍ରାମ ଛାଡ଼ିଥିବା ଜଣାପଡ଼ିଛି। ଦୁଇଟି ପରିବାରର 9 ଜଣ ସଦସ୍ୟ ଗ୍ରାମ ଛାଡ଼ି ବର୍ତ୍ତମାନ କୁଡ଼ୁମୁଲୁଗୁମା ଚାଲି ଆସିଛନ୍ତି। ଗୋଟିଏ ପରିବାରର କୁଡ଼ୁମୁଲୁଗୁମା ଡିଡାଇ ବାସସ୍ଥଳୀରେ ରହୁଥିବା ବେଳେ ଅନ୍ୟ ଏକ ପରିବାର ନିଜ ସମ୍ପର୍କୀୟଙ୍କ ଘରେ ଅଛନ୍ତି। ଦୁଇଟି ପରିବାରର ମୁଖିଆ ହେଲେ ଶଙ୍କର ମୁଦୁଲି ଓ ସୀମା ହାନ୍ତାଳ।